Structural approach to translation। ଆଜି ଆମେ ପଢ଼ିବା ଷ୍ଟ୍ରକ୍ଚର 10। ସେ ଜଣେ ଡାକ୍ତର ନୁହନ୍ତି। ହି ଇଜ୍ ନଟ୍ ଏ ଡକ୍ଟର। ସେ ଜଣେ ନର୍ସ ନୁହନ୍ତି। ସି ଇଜ୍ ନଟ୍ ଏ ନର୍ସ। ସେ ଜଣେ ଶିକ୍ଷକ। ହି ଇଜ୍ ଏ ଟିଚର। ସେ ଜଣେ ଛାତ୍ରୀ ନୁହେଁ। ସି ଇଜ୍ ନଟ୍ ଏ ଷ୍ଟୁଡେଣ୍ଟ। ଏହିପରି ଇମ୍ପୋର୍ଟାଣ୍ଟ ଆଣ୍ଡ ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆଲୋକ ଟିଜ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ। ସେ ଗୋଟିଏ ଶିଶୁ। ହି ଇଜ୍ ଏ ଚାଇଲ୍ଡ। ସେ ଜଣେ ଶିକ୍ଷକ ନୁହନ୍ତି। ହି ଇଜ୍ ନଟ୍ ଏ ଟିଚର। ସେ ଜଣେ କୃଷକ। ହି ଇଜ୍ ଏ ଫାର୍ମର। ସେ ଜଣେ ଦୋକାନୀ। ହି ଇଜ୍ ଏ ଶପକିପର। ଷ୍ଟ୍ରକ୍ଚର 10 କମ୍ପ୍ଲିଟ୍। ଆମର ନେକ୍ସଟ ଭିଡ଼ିଓ ଷ୍ଟ୍ରକ୍ଚର 11 ଦେଖିବା ପାଇଁ ଆମ ଚ୍ୟାନେଲ ଆଲୋକ ଟିଜ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।